ଫାଇଲିନ ସହାୟତାରେ ଅହେତୁକ ବିଳମ୍ବ ପାଇଁ ଆଜି ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ଫନି ଫାଇଲିନ ସଂଗ୍ରାମ ସମିତି। ସିଧାସଳଖ ଆଲୋଚନା କରିବା, ଆଜ୍ଞା ଜାଣିବାକୁ ଚାହିଁବି ଆପଣଙ୍କର ଆଜି ଯୋଉ ପ୍ରତିବାଦ ବ୍ଲକ ସମ୍ମୁଖରେ ଧାରଣା ଅଛନ୍ତି, କଣ ସବୁ ଦାବି ରହିଛି ଏବଂ ଦାବି ଆଗାମୀ ଦିନ ତ ଏଭଳି ଦାବି ଆପଣ ଆଣିଛନ୍ତି, ବର୍ତ୍ତମାନ କଣ ସବୁ ସଙ୍ଗୀନ ଅଭିଯୋଗ ରହିଛି? ଆମର ପ୍ରଥମ ଦାବି ହେଉଛି 13 ମସିହା ଫାଇଲିନରେ ଆଜିକି ତ ହେଇଗଲା 9 ବର୍ଷ, ସେ ଗୃହ ନିର୍ମାଣ ମାସକ ଭିତରେ ସରୁ, କାରଣ ଆମେ ଜନସ୍ୱାର୍ଥ ମାମଲା ପରେ ସରକାର ଟିକେ ସକ୍ରିୟ ହେଲେ, ଟଙ୍କା ବନ୍ଦ ଯେଉଁ କରିଥିଲେ ଟଙ୍କା 5 କୋଟି ଟଙ୍କା ଉଭୟ ବ୍ଲକକୁ ଦେଲେ, କିନ୍ତୁ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଉନି। ଗରିବ ଲୋକ ଟଙ୍କା କରଜ କରିକିରି ଲୋନ୍ରେ ବୁଡ଼ିକିରି ରହିଲେଣି, ତେଣୁ ଘର ସରିପାରୁନି। ତେଣୁ ମାସକ ପରେ ତ ମାର୍ଚ୍ଚ ମାସରେ ଫାଇନାନ୍ସିଆଲ କ୍ଲୋଜର୍ ଯଦି କରିବେ ତାହେଲେ ସିଏ ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ସେମାନେ ପୁରା ସେଇ ସଜେଗିକି 7 ବର୍ଷ ବିତିଲା ଆଜ୍ଞା, ଫାଇଲିନ ସହାୟତା ଟଙ୍କା ନ ମିଳିବାର କାରଣ କ'ଣ, ଏଥିପାଇଁ ଦାୟୀ କିଏ ଆଜ୍ଞା? ଶୁଣନ୍ତୁ, ଏଥିପାଇଁ ଦାୟୀ ଆମେ ପ୍ରଥମତଃ କରିବୁ ପ୍ରଶାସନ ଏବଂ ସରକାର। ଆଜି ଗରିବ ନିରୀହ ଲୋକମାନେ ସହାୟତା ପାଇବାରେ ବଞ୍ଚିତ, ବାରମ୍ବାର ତଦନ୍ତ ପ୍ରକ୍ରିୟା ଚାଲିଛି, ବାରମ୍ବାର ସରକାର ଘୋଷଣା କରୁଛନ୍ତି ଟଙ୍କା ଦିଆଯିବ, କିନ୍ତୁ ଆଜି ବି ଟଙ୍କା ମିଳିଲାନି, ସେଥିରେ ଧାରଣାରେ ବସୁଛନ୍ତି। ଏଇ ଯେଉଁ ଅହେତୁକ ବିଳମ୍ବ କରାଯାଉଛି, ହୁଏତ ଆମେ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି ବା କାହିଁ କରାଯାଉଛି, କିନ୍ତୁ ଏଇଟା ତ ହେଉଛି ପ୍ରଶାସନର କାମ। ସେମାନେ ପ୍ରଥମେ ଯେତେବେଳେ ଘର କରିଦେଲେ ତାଙ୍କର ଯେଉଁ 4 କିସ୍ତିରେ ଟଙ୍କା ଦେବା କଥା, ତେଣୁ ପ୍ରତ୍ୟେକ କିସ୍ତି କରିସାରିଲା ପରେ ପୁଣି ଦ୍ୱିତୀୟ କିସ୍ତି ଇନକ୍ୱାରୀ କରି ଦେବା କଥା, କିନ୍ତୁ ଗୋଟେ କିସ୍ତିରୁ ଗୋଟେ କିସ୍ତି ଭିତରେ ପୁରା ମଧ୍ୟାନ୍ତର ରହିହେଉଛି 5 ମାସ 6 ମାସ 7 ମାସ 8 ମାସ, ଯେଉଁଥିପାଇଁ ଏ ବର୍ଷ ଯାଉଛି। ଅଭିଯୋଗ ଆଣୁଥିଲେ ଆଉ ବି କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଫାଇଲିନ ତାଲିକାରେ ଅନ୍ତର୍ଭୁକ୍ତ ହେବାକୁ ନାହାନ୍ତି? ଅଛନ୍ତି, ୟାରି ଭିତରେ ଅଛନ୍ତି, ଯେଉଁ ୱାର୍କ ଅର୍ଡର କିଏ ପାଇନ, ହଁ ୱାର୍କ ଅର୍ଡର ପାଇନଥିବା ଲୋକ ବି ଏ ଭିତରେ ଅଛନ୍ତି। ଯାହା ପ୍ରତିକ୍ରିୟା ଦେଖୁଥିଲେ ଏବଂ ଯାହା ଶୁଣୁଥିଲେ ଅଭିଯୋଗ କି ବର୍ତ୍ତମାନ ସୁଦ୍ଧା ବି ସରକାରୀ ସହାୟତା ମିଳିବାକୁ ନାହିଁ, ଫାଇଲିନକୁ ଦୀର୍ଘ 7 ବର୍ଷ ବିତିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଦପ୍ତରକୁ ଧାଇଁ ଧାଇଁ ମଧ୍ୟ ନୟାନ୍ତ ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନର ଅହେତୁକ ବିଳମ୍ବ ଲାଗି ଆଜି ଫାଇଲିନ ସହାୟତା ପାଇବାରେ ବଞ୍ଚିତ ଶତାଧିକ ବିପନ୍ନମାନେ। ଆଲୋଚନା କରିବା, ଜାଣିବାକୁ ଚାହିଁବେ ଆଜ୍ଞା ଆପଣମାନଙ୍କର ଦାବି କି ଫାଇଲିନ ଟଙ୍କା ମିଳୁନାହିଁ, ଫାଇଲିନ ଟଙ୍କା ଆପଣମାନେ ଯେଉଁମାନେ ଅଛନ୍ତି ସେତିକି ଲୋକ ନା କିଛି ନୂଆ ହିତାଧିକାରୀ ଆଡ୍ କରିବା ପାଇଁ ମଧ୍ୟ ଆପଣଙ୍କ ଅଭିଯୋଗ? ଆକ୍ଚୁଆଲି ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ବି ୱାର୍କରୁ ବଞ୍ଚିତ ଅଛନ୍ତି, ସିଭିଅରି ଆଫେକ୍ଟେଡ୍ ଅଛନ୍ତି, 15,000 ଟଙ୍କା ପାଇଛନ୍ତି ସାହାଯ୍ୟ, 3200 ପାଇଛନ୍ତି, ଏବେ ବି ସୁଦ୍ଧା ବହୁତ ଲୋକ ବାଦ ପଡ଼ିଛନ୍ତି, ଏବେ ବି ସୁଦ୍ଧା ପଲିଥିନ 20 ଜଣ ବାସ କରୁଛନ୍ତି। ଦେଖିଛୁ ଫାଇଲିନ କ୍ଷତିଗ୍ରସ୍ତ ବିପନ୍ନମାନଙ୍କର କି ଅଧା ଘର ନିର୍ମାଣ କଲେ ତାପରେ ଟଙ୍କା ସରକାର ବନ୍ଦ କରିଦେଲେ, ଏବେ ବର୍ତ୍ତମାନ ସେମାନଙ୍କ ସ୍ଥିତି କେମିତି, ଆପଣମାନଙ୍କ ସେ ଅଧା ଘର ତିଆରି କରିଥିବା ବ୍ୟକ୍ତିମାନଙ୍କ ସ୍ଥିତି କେମିତି? ସେ ଅଧା ଘରେ ଆଜ୍ଞା ପାଲ ପକେଇକିରି ସବୁ ରହିଛନ୍ତି, ଝୁମ୍ପୁଡ଼ି ଘର ଭଳିଆ ରହିଲା ଭଳିଆ ରହିଛନ୍ତି, ବହୁ ଅବସ୍ଥାରେ ଅଛନ୍ତି ଆଜ୍ଞା, ଏଗୁଡ଼ା ଆପଣ ନିଜେ ଯାଇକି ବୁଲିକି ଦେଖନ୍ତୁ ସବୁ ଜାଣିପାରିବେ। କାହିଁକି ଯେତେବେଳେ ପ୍ରଶାସନ କହୁଛନ୍ତି ବା ରାଜ୍ୟ ସରକାର କହୁଛନ୍ତି ଆମେ ଫାଇଲିନ ବିପନ୍ନମାନଙ୍କୁ ତୁରନ୍ତ ସରକାର ସହ ଯୋଗାଇ ଦେଇଛୁ, ତାହେଲେ ଏତେ ବିଳମ୍ବ କରିବାର କାରଣ କ'ଣ? ବିଳମ୍ବ ପରେ ଆଙ୍କର ରାଜନୀତି ଚାଲୁଛି, ରାଜନୀତି ଚାଲୁଛି, ତାପରେ ଗୋଟେ ତ ଉଦ୍ଦେଶ୍ୟ ଇଣ୍ଟେନ୍ସନାଲ ହେଉ, ଉପରୁ କିଏ ଗୋଟେ କ'ଣ କହୁଛି ଟିକେ ରହିଯା, ଲୋକ ଛଟପଟ ହୁଅନ୍ତୁ, ଲୋକ ମରନ୍ତୁ, ଆମେ ମଜା ଦେଖିବୁ, ଏଇ ପାଲା ନିଶ୍ଚିତ ଭାବରେ ଯାହା ଦେଖୁଛନ୍ତି ପ୍ରତିକ୍ରିୟା ଫାଇଲିନ ବିପନ୍ନ ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସରକାର ଧୋକା ଦେଇଛନ୍ତି ବୋଲି ଗୋଟେ ପ୍ରକାର କୁହାଯାଇପାରିବ, ତା ପ୍ରତିବାଦରେ ଯେହେତୁ ଅହେତୁକ ବିଳମ୍ବ ହେଉଛି ଫାଇଲିନ ସହାୟତା ଯୋଗାଇ ଦେବାରେ, ସେଥିପାଇଁ ମଧ୍ୟ ଆଜି ବ୍ରହ୍ମଗିରି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଫାଇଲିନ ବିପନ୍ନ ମାନେ ଧାରଣାରେ ବସିଛନ୍ତି, ତୁରନ୍ତ ସେମାନଙ୍କୁ ଯେଉଁ ରହିଥିବା ରାଶି ଘୋଷଣା ହୋଇଥିବା ରାଶି ତୁରନ୍ତ ଦେବା ସହିତ ନୂଆ ହିତାଧିକାରୀ ଯେଉଁମାନେ ବି ଚୟନ ହୋଇନାହାନ୍ତି ତାଙ୍କ ଚୟନ ପ୍ରକ୍ରିୟା ପୁନର୍ବାର କରାଯିବା ପାଇଁ ମଧ୍ୟ ଦାବି ରହିଛି। ଆଶା କରିପାରିବା ଆଗାମୀ ଦିନରେ ମଧ୍ୟ ଯଥାଶୀଘ୍ର ମଧ୍ୟ ଫାଇଲିନ କ୍ଷତିଗ୍ରସ୍ତ ହିତାଧିକାରୀମାନଙ୍କୁ ତୁରନ୍ତ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ନୂଆ ହିତାଧିକାରୀ ମଧ୍ୟ ସେମାନଙ୍କ ନାଁ ମଧ୍ୟ ସ୍ଥାନିତ ହୋଇପାରିବା ପାଇଁ ମଧ୍ୟ ଆଶା ରଖିପାରିବା। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।